से देखो कोड़ी केमती भागी दूसरे सेमती भागले सिना कुकड़ा तो इना इजते तुम इज्जत सखड़ा बसता आसी सब कुकड़ा ठीक हो हाय फ्रेंड्स जय जगन्नाथ आशा करुच्ची समस्ते बहुत भलरे थे आपण मानक आम चैनल बहुत बहुत स्वागत आपण मानक आम वीडियो जदि भल लगुच प्लीज लाइक करदे आम चैनल नवा अच्छा प्लीज सब्सक्राइब भी करदे चलते आज सका सका वीडियो स्टार्ट करवा इना बसा ले उठिया कुड़ी उठिया काली रेटा आनली ना देबी बोले फड़ी कुंतरी पर पड़ी सीरा गोटे सीरा तले सीरा छुटियाटा हाँ हेले पाची हो ना एटा गोटे एपटे सरी गला सही पर देखा चलो बैगणटा फुलला नहीं तो एटा गोटे अछि एठी कहीं एटा तुल पकेबा काली दीटा तुलथिली ये तुलबा ना नहीं थाऊ सीट होने এটা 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 आरो केना के करो जेटा व्हाइट आसबो এটা ওটা দেখো এটা कोड এটা ছুটিয়া এটা सरीगला केते कुंदरी पाइलो काई मिसे देलो कोलरा कुंदरी जे खटे मिसे दो सब पची गला आगुरु भाजी दिथिले गा हेसंता भाजलो ने किछ नहीं ये सब पची गला सेवा से पची गला काली पूरा से सागो नोड़ा का रंग है सागो नोड़ा का सागो भुजली के ते सेबो ना तो हमर पड़ेले पानी मां पुणे पड़ला जेवा में नहीं खेवा दुई जण केते अच्छा रे भात ही लागे या पड़ी जीवो हे नहीं फोटो से फुटुची कोलरा देखि कर काटो से भीतर पोको थिबे भेंडी पड़ी से ना हां भेड़ी पड़ची आनी दबो नानी ले दे जे तांकर कुनिया जे ना हो आनी दवा केते आनी दवा केजी केते के रानी केते करथले एक केजी कर देबे तो बोली दिया आसी कहउतले केजी 1.5 केजी केते आनी दवा सुकुड़ी नहीं कीजिए तांकर पुनिया
ମୋର ଭାଇ ଭାଉଜ ଅଛନ୍ତି ପୁରା ସେଠି। ନିଆଁ ଟିକେ ଯାଉ ଜଳେଇ ଦିଅ। ଏ କଞ୍ଚା କାଠ ଜମୁ ନାହିଁ। ଭିଜି ଯାଇଛି ଆଉ। ସେ ଜରିଟା ଆଜି କାଟିଦେବ, ସେଇଠି ଦେଇଦେବା କାଠ ଉପରେ। ବର୍ଷାରେ କାଠ ଭିଜି ଅଛି। ମୋଟା କାଠ ଦେଇଦିଅ। ମୋଟା କାଠ ଏଇଠି ସେ ଅଛି। ଭିତରେ ଅଛି ସେଠି। ଥାଉ ସେତିକି। ଶାର୍ଟ ପାଇଲ ନା? ଶାର୍ଟ ପାଇଲ? ସେଇଠି ଅଛି ଦେଖ। ପାଇଲି। କୁକୁଡ଼ାକୁ ଚାଉଳ ଦେଇନି। ସକାଳୁ ଦେବା କଥା। ଦେଇଦିଅ, ସେଇଆ ଦିଅ। ସେ ବରାରେ ଅଛି। ଖା। ଏଇଟା ଆମର ଗୋଟେ କୁକୁଡ଼ା ଅଛି, ଅଣ୍ଡା ଦେଇଛି। ଗୋଟେ ନାଇଁ, ଦୁଇଟା ନା। ଦୁଇଟା ଅଛନ୍ତି ନା। ଦି ଜଣ ଏକା ସାଙ୍ଗରେ ଅଣ୍ଡା ଦେଇଛନ୍ତି। ଏଇଟା ଆମର ବହୁତ କୁକୁଡ଼ା ଥିଲେ, ମରୁଡ଼ିରେ ସବୁ ଗୋଟେ ଦିନରେ ସଫା। ଏତେ କୁକୁଡ଼ା ଥିଲେ। ଆଉ ସେଇଗୁଡ଼ା କ'ଣ ହାଜରା କୁକୁଡ଼ା ନା? ହାଜରା ଥିଲେ, ସେଇଗୁଡ଼ା ମରିଗଲେ ବହୁତ ଦୁଃଖ ଲାଗିଲା। ଏଇଠି ଦେଖନ୍ତୁ, ମା ଆଣି ଦେଇଥିଲେ ଛତୁ। ତାକୁ ଆମେ ଏବେ ଧୋଇଦେବା, ତାପରେ ରାନ୍ଧିକି ଖାଇବା ଆଉ। ଆଜି ଅଳ୍ପ ଛତୁ ଉଠିଥିଲା ତାଙ୍କ କୁଟାରେ, ଆଉ ଆମର ତ ଉଠୁନି। କୁଟା ଗୁଡ଼ା ପଚି ନାହିଁ ଆମର, ସେଇଥିପାଇଁ ବୋଧେ। ଧୋଇଦେବା, ତାପରେ ୟାକୁ ରୋଷେଇ କରିକି ଖାଇବା। ଆମ ଗାଁରେ ଏ ବର୍ଷ ଛତୁର ଅଭାବ ହେଇଯାଇଛି। କ'ଣ ପାଇଁ ନା, ଏ ବର୍ଷ ବର୍ଷା ହିଁ ହେଉନାହିଁ। ତାପରେ ଅଲଗା ବର୍ଷ ଆଗରୁ ବର୍ଷା ହେଇଯାଇଥାଏ। ରଜ ପରେ ରଜ ହେଇନଥିବା ପୂର୍ବରୁ ଛତୁ ସବୁ ମାନେ ଜଙ୍ଗଲରେ ବାହାରି ଯାଇଥାଏ। ମଣ୍ଡା ଛତୁ, ସେଇଟା ତ ଆମର ମାନେ ଗୋଲ ଗୋଲ ଛତୁଟା, ସେଇଟା ମଣ୍ଡା ଛତୁ କୁହନ୍ତି। ଆପଣମାନେ କ'ଣ କୁହନ୍ତି ସେଇଟା କହିବେ ଆଉ। ଆଗ ବର୍ଷ ପୁରା ମାନେ ବେଗ ଛତୁ, ମାନେ ଜଙ୍ଗଲ ଛତୁ ଆସିଥାଏ। ଆଉ ଏ ବର୍ଷ ଦିନେ ବି ଛତୁ ଖାଇନାହିଁ, ଜଙ୍ଗଲ ଛତୁ। ଏଇଠି ଦେଖନ୍ତୁ, ଏଇଟା ମୁଁ ଛତୁଟା ଧୋଇଦେଲି, ତାପରେ ଏବେ ରାନ୍ଧିଦେବା ଆଉ। ନିଆଁ ନାହିଁ ଜଳେଇ ଆଜି। ମା ଏଇଠି ମାନେ ଅଙ୍ଗାର ନେବା ପାଇଁ ଆସିଥିଲେ। ଆଗରେ ମୁଁ ଦେଖିଛି, ଏଇ ଛୋଟବେଳେ ମାନେ ଏମିତି ସବୁ ମାଗିବା ପାଇଁ ଯାଉଥିଲେ, ନିଆଁ ମାଗିବା ପାଇଁ ଯାଉଥିଲେ। ଯାର ଘରେ ଆଗେ ଜଳା ହଉଥିଲା ନା, ସେଇଠି ସମସ୍ତେ ନିଆଁ ମାଗିବା ପାଇଁ ଯାଆନ୍ତି। ଆଉ ବର୍ଷାରେ ସବୁ କାଠ ଭିଜି ଯାଇଛି ନା, ଜଲ୍ଦି ଜଳେଇ ପାରନ୍ତିନି, ସେଥିପାଇଁ ଏଇଠୁ ଅଙ୍ଗାର ନେଇକି ଯାଉଛନ୍ତି ଆଉ। ବାହାରି ଯାଇଛି ନା ସବୁ ତୁମର? ବାହାରିଛି ଏଇ ଧାନ ଗା ଧାନ ବାହାରିଛି ନା ନାଇଁ ବହୁ, ମୁଇଁ ଦିନେ ତ ବୁଣିଲା ଦିନ ଯାଇବି ନାଇଁ। କାଲି ଯିବି ବୋଲି ଯା ଇଆଡ଼େ ନେଇ ଗଲି ନା। ଏଇଠି ଦେଖନ୍ତୁ, କଲରା ଭଜା ଚାଲିଛି। କଲରା ଭଜାଟା ହେଇଗଲେ, ତାପରେ ଛତୁଟା ଭାଜିଦେବା।
ଆଉ ଭାତ ତ ହେଇଯାଇଛି, ଭାତ ବି ପଖାଳ ଭାତ। କେତେ ପାଇଲ? ଟିକେ ପାଇଲି ଭଲ ହେଇଥିଲା ହୁଁ ଦେଖିବା। ଏଇଗୁଡ଼ା ଆମର ନା? ସେଗୁଡ଼ା ଆମର ଓ ମା ବାଇଗଣ ଆମର। ବାଛି ଦିଅ। ଏଠି ଦିଅ। ଆଉ କେତେ ଭେଣ୍ଡି ଅଛି? ଆହୁରି ବହୁତ ଅଛି ଭେଣ୍ଡି। ହାଟ ଭେଣ୍ଡି ସବୁ କାଲି ହାଟ ଯିବ। କିଏ ନେବ ହାଟ? କାଲି ମୁଁ ହେଲେ ନେଇଯିବି। ବୁଢ଼ା ହେଇଯାଇଛି ନା ଭେଣ୍ଡି? ନାଇଁ ବୁଢ଼ା ହେଇନି। କାଲି ହେଲେ ଏଗୁଡ଼ା ସବୁ ବୁଢ଼ା ହେଇଯାଇଥାନ୍ତା। ଆଜି ଠିକ୍ ଅଛି। ବାଇଗଣ ଆଉ ଅଛି କି? ଆହୁରି ଅଛି ବାଇଗଣ। କେତେଟା? ଆହୁରି ଅଛି 5-6ଟା କେତେ ହେବ। ହଉ। ଏ 4-5ଟା କେତେ ଗଛ ଠିକ୍ ଅଛି, ଆର ଗୁଡ଼ା ସବୁ ମରିଗଲାଣି। ହଁ ଏଇନା ବର୍ଷା ଟିକେ ଟିକେ ହେଉଛି ନା, ପାଣି ପଶିଗଲେ ତ ମରିଯିବ। ପାଣି ପଶି ଅଛି, ସେଗୁଡ଼ା ସବୁ ମରିଯିବ ଏଇନା। ଲଙ୍କା ଆଣିଛ? ଦେଖିଆ କେତେଟା ଲଙ୍କା ଆଣିଛି। ଏଗୁଡ଼ା ତାଙ୍କୁ ଦେଇଦେବା। କଷି ଲଙ୍କାଟା ନା ପାକଳ ହେଇଯାଇଛି? ଏଗୁଡ଼ା ସବୁ ପାକଳ ହେଇଯାଇଛି ଏଗୁଡ଼ା ସବୁ। 3ଟା ମାତ୍ର। ଅଛି ଆଉ ଏଟା 2ଟା କିଏ ଖାଇବ 3ଟା? 4-5ଟା ଅଛି ଏଠି। ଏଗୁଡ଼ା କି ଲଙ୍କା ଥିଲା? ଥାଉ। ଏ ପଟୁଲ ପଟୁଲ ପେଟୁ ଆୟ ଆୟ ଦେଖରେ ଆୟ ବାଟିରେ ଆୟ ଦିଅ। ଯିବି ବୋଲି ରୁଷିଛନ୍ତି। ପୁଣି ଆଜି ବାଜିବ। ଧୋଇଦେବା ନା, ତାଙ୍କର ସେଠି ଧୋଇବେ। ତାଙ୍କ ଧୋଇବେ। ତାଙ୍କ ମା ସାଙ୍ଗରେ ଯିବି ବୋଲି ଖାଲି ପଛେ ପଛେ ଧାଇଁଛନ୍ତି। ବୁଢ଼ା ନାହାନ୍ତି ତ? ନା ସେମିତି ଥିବ କୁଆଡ଼େ କେମିତି ଗୋଟେ ଗୋଟେ। ବୁଢ଼ା ନାଇଁ, ଦିଅ ବାଛି ଦିଅ। ସେମିତି ତ ଏଇନା ଜଣା ପଡୁନାହିଁ। ଦେଖିବା ଦେଖିବା, ମୁଁ ଦେଖିଦେବି, ଦିଅ। ଏତିକି ନା ଆହୁରି? ଏତିକି ନେବୁ ନା ଆହୁରି? ତୁମେ ଯିବ ନା? ତୁ ଯିବୁନି? ଯିବି। ଏତିକି ନେବୁ ନା ଆହୁରି ନେବୁ? ଆଉ କେବେ ଜାଣିବୁ? ଏଇ କାକା କେଜିଏ ଭେଣ୍ଡି ଦେଇଛ, ତାକୁ 50 ଟଙ୍କା ଦେବୁ, ପୁରା 60 ଟଙ୍କା ବୋଲବୁ। କି ବୋଲବୁ? 60 ଟଙ୍କା। 60 ଟଙ୍କା କହିବୁ ନା ନାଇଁ? କହିବୁ ନହେଲେ 100 ଟଙ୍କା ଆଣିବୁ ନା। ଆଜି ରହିବ ନା? ଆଜି ରହିବୁ ନା ପୁରା ଆସିବୁ? କି ନେଇଦେବ? ତୋର ମାମୁଁ ଘରକୁ ଯାଉଛୁ ଯେ ଭେଣ୍ଡି ନେଇଥିବୁ ନା ଆଉ କି? ଜାଣି ନାଇଁ ବୋଲୁଛେ। ତୁମର ସେଇ ଭାଇ କି ତୋର ନାଟା? କି ଭାଇ କହନା? ସେଠି ଅଛି ଯେ କି ନାଟା? ତୁମ ମାମୁଁ ଘର? ହଁ ଓ ସୌମ୍ୟ। ଭାଇ କୁହ ନା? ସେ ବଡ଼ ନା ତୁ ବଡ଼? ସେ ବଡ଼। ସୌମ୍ୟ। ଆଉ ଜଣେ? ସତୀ। ସ୍ୱାତି। ତାର କି ନା ଭଲ ନାଟା କହ? ସେ ସତୀର। କି ନେଇଦେବ? କିସ ନେଇଦେବ? ଏ ପିଠା ପୁଡ଼ି ଯିବ ତୋର ମା? ପିଠା ନେଇକି ଯିବା କଥା ନା ଆଉ। ନା ନେଇଯିବ ଯା। ମିଠା ନେଇଦେବେ ଆଉ। ରୁହ ଦେଖିଦେବା, ଇଏ ଅଛି ନା? ବୁଢ଼ା ଅଛି ନା, ରୁହ ଦେଖିଦେବି। ନାଇଁ ନି ବୁଢ଼ା ଭେଣ୍ଡି ନାଇଁ। ବୁଢ଼ା ଭଲ ଭେଣ୍ଡି। ବୁଢ଼ା ଭେଣ୍ଡି ବିଲକୁଲ ନାହିଁ। କାଲି ହେଲେ ଏଗୁଡ଼ା ସବୁ ବୁଢ଼ା ହେଇଯାଇଥାନ୍ତା। ଆଜି ତ ସବୁ ଠିକ୍ ଅଛି। ଖାଇ ଦେଇଛି ନା। ଯେ ଆଜି ଦିନେ ଖାଇବେ କି ସେମାନେ? ଏଟା ତ ରଖା ହବ ନାଇଁ ନା। ରଖିଦେଲେ ତ ଆଉ କିଛି ହବନି। ଏ ରହିବ 2 ଦିନ କେତେ? 2 ଦିନ 3 ଦିନ ରହିଯିବ। ଦେଖିବା, ମୁଁ ଟିକେ ଦେଖିଦେବି। ହୁଁ। କେତେ ଭେଣ୍ଡି? କେତେ କହୁଥିଲେ ଭେଣ୍ଡି? 4 ଦେଖା ଦେଖା। ଯା ସେପଟେ ଯା ଦେଖିଦେ, ଯା ସେପଟେ ଯା। କେତେଟା ଭାଙ୍ଗିଲ? ସେପଟେ ଯା ଦେଖିଦେ।
ବାହାରି ସାଚିନି ଆହୁରି ଏଇଟା ଚିତ୍ର ଭାଷା ଥିଲା ଆଉ ଏଟା ହଁ ସେ ପାଖରେ ଅଛି ହଁ ସେ ନାଇଁ ଭାଙ୍ଗି ନା କେଟା ବାଙ୍କାଟି କେଟା ଗୋଟେ ବାଙ୍କାଟି ସେଇଟା ଭାଙ୍ଗିଛି ଆଗରୁ ବାହାରି ଯାଇଛି ଦାନ୍ତ